ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଲୋକ କେବଳ ଶଙ୍ଖ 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 ହେଉଛନ୍ତି। ଯାହା ବି ହେଉ, ବର୍ତ୍ତମାନ ତାଙ୍କର ପୋଜିସନ୍ ବହୁତ ଭଲ ଅଛି, ବାତାବରଣଟା ତାଙ୍କୁ ସୁହାଇଲା ଭଳିଆ ଅଛି। ଆମେ ଆମ ଏଇପଟେ 1 ନମ୍ବର ଜୋନ୍ରୁ ଆମେ ଯାହା ଜାଣୁଛୁ, ଲୋକମାନେ ବିଶେଷତଃ ପ୍ରାର୍ଥୀ କିଏ ହେଇଛି, କ'ଣ କରୁଛି, ଗାଁ ଗହଳି ବୟସ୍କ ଲୋକମାନେ ତାକୁ ଦେଖିବା ପାଇଁ ଯାଉନାହାନ୍ତି। ସେମାନେ ଶଙ୍ଖ ପାଇଁ ୱରିଡ୍ ଅଛନ୍ତି। ଯାହା ବି ହେଉ, ଆମେ ଆଶାବାଦୀ ତାଙ୍କର ରେଜଲ୍ଟ ଭଲ ହେବ। ଲୋକ କ'ଣ ରହିଛି ରେସ୍ପନ୍ସ? ହଁ, ରେସ୍ପନ୍ସ ଅଛି। ସେ ଜଣେ ଉଚ୍ଚ ଶିକ୍ଷିତା, ପଲିଟିକାଲ ବ୍ରେନ୍ ବି ଅଛି। ସେ 14 ମସିହାରୁ ଏଇ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଏମଏଲଏ ଟିକେଟ୍ ପାଇଁ ଲବିରେ ବି ଥିଲେ। ଆଉ ଏବେ ବି ପୁଣି ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ସାଂସଦ ପ୍ରାର୍ଥିନୀ କରିଛି। ଲାଗୁଛି, ପଜିଟିଭ୍ ଲାଗୁଛି। ଯାହା ବି ହେଲେ ତ ନିର୍ଣ୍ଣୟ ତ ଭଗବାନଙ୍କ ହାତର କଥା। ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିଥିବ, ସେଇଟା ଆମେ କହିପାରିବାନି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଆମେ 1 ନମ୍ବର ଜୋନ୍ରେ ଆମେ କମ୍ଫର୍ଟେବୁଲ୍ ଅଛୁ। ଯାହା ବି ହେଲେ ସେ ଭଲ ଭୋଟ୍ ପାଇବେ। ବହୁତ ଭଲ ସୋସିଆଲ ମିଡ଼ିଆରେ ତାଙ୍କର ବି ପ୍ରଚାର ଚାଲିଛି। ଯେହେତୁ ୟୁଥ୍ ହିସାବରେ ମୁଁ କହୁଛି, ଅନ୍ୟ ହିସାବରେ ବି ଆମେ ବିଜୁ ଜନତା ଦଳ ବାଲେଶ୍ୱର ଏଥର ଯେଉଁ ପ୍ରାର୍ଥିନୀ ପାଇଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ନିଶ୍ଚିତ ଭାବରେ ଭଲ କରିବେ ଏବଂ ଲୋକମାନଙ୍କର ଆସ୍ଥା ଭାଜନର ପାତ୍ରୀ ହେଇପାରିଛନ୍ତି। ମୁଖ୍ୟତଃ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଆମ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଏଥର ନିଶ୍ଚିତ ଦେଖେଇବ। ଯେଉଁ ପୂର୍ବଥରର ଭୁଲ ଲୋକମାନେ କରିଥିଲେ, କମ୍ ସେ କମ୍ ଏଥର ସେ ଭୁଲ କରିବେନି। ଏଥର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଥିବା କ୍ୟାଣ୍ଡିଡେଟ୍କୁ ସେ ବାଲେଶ୍ୱରରୁ ପଠେଇବେ ଏବଂ ବାଲେଶ୍ୱରର ଯେଉଁ ବିକାଶ ଗତିକୁ ଅଧିକରୁ ଅଧିକତମ କରିବା ପାଇଁ ଚେଷ୍ଟା କରିବେ। କର୍ମୀମାନେ କେବେ ସାଇଲେଣ୍ଟଲି ନାହାନ୍ତି। କର୍ମୀ ବା ବିଜୁ ଜନତା ଦଳ ର କର୍ମୀମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ମୋ ମତରେ ସମସ୍ତେ ଆକ୍ଟିଭ୍ ଅଛନ୍ତି ଏବଂ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରାୟତଃ ସମସ୍ତେ ପ୍ରସ୍ତୁତି କରିସାରିଲେଣି। ମୁଁ କହିବି, ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଜନକଲ୍ୟାଣକାରୀ ଯୋଜନା ପାଇଁ ହିଁ ଆଜି ଯାଏଁ ଓଡ଼ିଶାରେ ଶାସନରେ ଅଛି ମୁଁ କହିବି। ଏବଂ ନିଶ୍ଚିତ ଭାବରେ ଗୋଟେ ସରକାର ଯେତେବେଳେ ଶାସନରେ ରହିବ, ତାଙ୍କ ଯୋଜନା ଜନକଲ୍ୟାଣକାରୀ ହେବା ଆବଶ୍ୟକ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଯେଉଁ ଘୋଷଣା କରିଛନ୍ତି, ଐତିହାସିକ ଘୋଷଣା କରିଛନ୍ତି, ସାରା ଓଡ଼ିଶାର 90%ରୁ ଅଧିକ ଲୋକ ବିଜୁଳି ବିଲ୍ରୁ, ତାଙ୍କ ଯେଉଁ ଦେୟରୁ ରକ୍ଷା ପାଇବେ, ମୁକ୍ତି ପାଇବେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଏଇ ଯେଉଁ ଆଣୁଛନ୍ତି, ତାଙ୍କର ଘୋଷଣାନାମା ଯେଉଁ ହେଇଛି, ଯାହା ଯେଉଁ ହେବ, ତାହା ନିଶ୍ଚିତ ଭାବରେ ତାହା ଭୋଟରେ ପରିଣତ ହେବ।